ମାଲକାନଗିରିରେ ଯେଉଁଭଳି ଭାବରେ ପ୍ରଶାସନିକ ରାଜ ଚାଲିଛି, ନା ଏଠି କଲେକ୍ଟର ରହୁଛନ୍ତି, ନା ADM ରହୁଛନ୍ତି, ନା ଆହୁରି ଅନ୍ୟାନ୍ୟ କର୍ମଚାରୀ ରହୁଛନ୍ତି, ତ ଦୁର୍ଭାଗ୍ୟର ଜିନିଷ ଏଠି ଏତେ ବଡ଼ ଜିଲ୍ଲାରେ ଏଠି Schedule 5th ଏରିଆ ଯେଉଁ ଆଦିବାସୀମାନଙ୍କର ଯେଉଁ ମୌଳିକ ଅସୁବିଧା ସୁବିଧା ରହିଛି, ଏଠି କୌଣସି ଅଫିସର ନ ରହିକି କୌଣସି କାମ ହୋଇପାରୁନାହିଁ। ଆମ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଆମର ସାର୍ଟିଫିକେଟ୍, ତା'ର କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ କିଛି ବାହାରି ପାରୁନାହିଁ। ହଁ, ଜିଲ୍ଲାପାଳ ତ ବର୍ତ୍ତମାନ ଛୁଟିରେ ଅଛନ୍ତି, ଛୁଟିରେ ଆସିଲେ ମୋ ସାର୍ଙ୍କ ସହ ଡିସ୍କସନ୍ କରିବୁ, ଆମେ କରିସାରିଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବୁ।